ଆମେ କହିବୁ ଭୋଟ ବର୍ଜନ କରିବୁ, ଆମକୁ ସବୁ ସୁବିଧା ଯୋଗାଇଲେ ଯାଇକି ଆମେ ଭୋଟ ଦେବୁ, ନହେଲେ ନାହିଁ। ନେତା ମନ୍ତ୍ରୀ କ'ଣ ପାଇଁ ହେଉଛନ୍ତି ସାର୍? ଆମ ଲୋକମାନଙ୍କର ପାଇଁ ହିଁ ନେତା ମନ୍ତ୍ରୀ ହେଉଛନ୍ତି, କିନ୍ତୁ ଆମର ସୁବିଧା କ'ଣ କରୁଛନ୍ତି? ଗୋଟେ ବି ସୁବିଧା କିଛି କରୁନାହାନ୍ତି। ଆଜ୍ଞା, ଆମର ଗାଁର ଚେୟାରମ୍ୟାନ୍ କିଏ ବି ଦେଖିନାହାନ୍ତି ଚେୟାରମ୍ୟାନ୍ଙ୍କୁ, ଇଟ୍ 90% ଲୋକ ଚେୟାରମ୍ୟାନ୍ଙ୍କୁ ମୁହଁ ଦେଖିନାହାନ୍ତି। ବିଧାୟକର ମୁଁ ତ କିଏ ଜାଣିନାହାନ୍ତି କି କିଏ ବିଧାୟକ କିଏ ଅଛନ୍ତି ବୋଲେ 100% ଲୋକ କିଏ କହିପାରିବେନି, ମୁଁ ବି କହିପାରିବିନି ବିଧାୟକ କିଏ ଆମର। ପାଣି ପାଇଁ ମେଳି ମେଳି ଶୋଷ ମେଣ୍ଟାଇବା ପାଇଁ ଆପଣ ଦେଖୁଥିବା ଏ ଚିତ୍ର ହେଉଛି ଲକ୍ଷ୍ମୀପୁରର। ରାତି ପାହିଲେ ଏଠି ପାଣି ପାଇଁ ଏମିତି ମେଳି ହୁଏ, ଲୋକେ ଲାଇନ ଲଗାଇ ପିଇବା ପାଣି ସଂଗ୍ରହ ପାଇଁ ଯାଇଥାନ୍ତି। ଏବେ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପଥରକୁ ପଥର ଲାଗି ହୋଇ ନିର୍ମାଣ ହୋଇଛି ରାସ୍ତା, ଆଉ ଏ ରାସ୍ତାରେ ଗରା ବାଲ୍ଟି ହାଣ୍ଡି ଧରି ଲମ୍ବା ଧାଡ଼ିରେ ଚାଲିଛନ୍ତି ଗାଁର ମହିଳାମାନେ। ସେ ପୁଣି କେଉଁ ନଳକୂପ କି ପାଇପ୍ ପାଖକୁ ନୁହେଁ, ଜଙ୍ଗଲ ମଧ୍ୟରେ ଥିବା ଏହି ନାଳଟିକୁ। ଏଠାରେ ଏକଜୁଟ ହୋଇ ଜଣଙ୍କ ପରେ ଜଣେ ପାଣି ସଂଗ୍ରହ କରିଥାନ୍ତି। ଦେଖନ୍ତୁ ସାର୍, ଏ ଗନ୍ଧିଆ ପାଣି ନାଳର ପାଣି ନେଇକିନା ଆମେ ମାନେ ରାନ୍ଧୁଛୁ, ପେରେ ପାଣି ଗାଧୋଉଛୁ, ଏ ପାଣି ସବୁକିଛି ଏ କ୍ଷେତ୍ରରେ ଆମେ ବ୍ୟବହାର କରୁଛୁ। ଏ ପାଣି ଯଦି ବ୍ୟବହାର କଲେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେବ? ଲୋକ କହୁଛନ୍ତି ମାନେ ସ୍ୱଚ୍ଛ ଭାରତ, ଏଇଟା ହିଁ ସ୍ୱଚ୍ଛ ଭାରତର ଇଏ ମାନେ ପରିକଳ୍ପନା। ଦେଖନ୍ତୁ ସାର୍, ମାନେ ଏବେ ଏବେ ଯାଏଁ ବି ଆମ ଗାଁରେ ପାଣିର ସମସ୍ୟା, ଯେଉଁଟାକି ବ୍ଲକ୍ ପାଖରେ ତାହାକି ବି କିଛି ବି ଆମର ଆମ ପାଇଁ ସୁବିଧା କିଛି ଯୋଗାଇ ନାହାନ୍ତି ମାନେ ପ୍ରଶାସନ। ବୋରୱେଲ୍ ମାତ୍ର 2 ତା ଭିତରେ ବି ଗୋଟେ ଖରାପ, ମାନେ 3 ଗୋଟେ ଖରାପ ଅଛି, ଆଉ ଗୋଟେରେ ପାଣି ଟାଇଟ୍ ହେଉଛି, ବାହାରୁନି। ଆଉ ଗୋଟେ ପାଇପ୍ରେ 80 ଘର ଲୋକ ଆମେ ଚଳୁଛୁ ସାର୍। ହଁ, ଏ ପାଣି ନେଇକି ଗାଧୋଉଛୁ, ଏ ପାଣି ନେଇକି ରୋଷେଇ କରୁଛୁ, ଏ ପାଣି ନେଇକି ସବୁ କ୍ଷେତ୍ରରେ ଆମେ ବ୍ୟବହାର କରୁଛୁ। କିଏ ବି ଆସିନାହାନ୍ତି ସାର୍, ନେତା ମନ୍ତ୍ରୀ କ'ଣ ଆମେ ଦୂରରୁ ଦେଖିନୁ ହିଁ ସେମାନଙ୍କୁ। ଚେୟାରମ୍ୟାନ୍ଙ୍କର ନାଁ କ'ଣ ଆମେ ବି ଜାଣିନୁ ସାର୍। ଚେୟାରମ୍ୟାନ୍ ତ ବ୍ଲକରେ ହିଁ ଥାନ୍ତି, କିନ୍ତୁ ଗାଁକୁ କେବେ ବି ଆସିନାହାନ୍ତି ଲୋକଙ୍କର ସମସ୍ୟା ବୁଝିବା ପାଇଁ। ସାର୍, ରାସ୍ତାଘାଟ ପାଣିର ମେନ୍ ସାର୍, ପାଣିର ଅସୁବିଧା, ପାଣି ନାହିଁ। ଏ ପାଇଁ ପୋଛା ପାଣି, ପତ୍ର ପୋଛା ପାଣି ଆମେ ଗାଈ ଗୋରୁ ପିଉଛନ୍ତି, ଆମେ ପିଉଛୁ, ଗାଧୋଉଛୁ, ସବୁକିଛି କ୍ଷେତ୍ରରେ ଇଏ କରୁଛୁ ସାର୍। 2 ନଳକୂପ ଅଛି, ସେ ନଳକୂପ ଗୋଟେ ଖରାପ ହେଇଗଲା, ଆଉ ଗୋଟେ ନଳକୂପ ଗୋଟେ ଅଧଘଣ୍ଟାକୁ 2 ହାଣ୍ଡି ବାହାରୁଛି ସାର୍, ଆଉ କିଛି ବାହାରୁନି। ସେଇଟା ଅର୍ଜେଣ୍ଟ ବେଳକୁ ନେଇକି ଗୋଟେ 2 ହାଣ୍ଡି ବ୍ୟବହାର କରିବା କଥା। ରାସ୍ତାଘାଟ ବି ଆମର କିଛି ସୁବିଧା ନାହିଁ, ବି ଯିବା ପାଇଁ ବି ରାସ୍ତାଘାଟ ନାହିଁ। ଏ ହେଉଛି ଗଜପତିର ହତଲକ୍ଷ୍ମା ଲକ୍ଷ୍ମୀପୁର। 50 ବର୍ଷରୁ ଅଧିକ ହେବ ଏଠାରେ 800 ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି, ମାତ୍ର ସରକାରଙ୍କ ବହୁ ଯୋଜନା ଏମାନଙ୍କ ପାଖରେ ଅପହଞ୍ଚ। ପାଣି ପାଇଁ ଏଠି ହାହାକାର। ଗାଁରେ 2 ନଳକୂପ ଅଛି, ମାତ୍ର ସେଥିରୁ ଗୋଟିଏ ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିବା ବେଳେ ଅନ୍ୟଟିରୁ 2-4 ହାଣ୍ଡି ପାଣି ଆସିବା ପରେ ତାହା ମଧ୍ୟ ଜାମ୍ ହୋଇଯାଏ, ଫଳରେ ନାଳ ଭରସାରେ ଦିନ କାଟୁଛନ୍ତି ଲକ୍ଷ୍ମୀପୁରର ମହିଳା। ଏମିତିକି ପାପ ହୋଇଗଲା ଯେ ଏଇ ଜାଗାରେ ରାୟଗଡ଼ ପାଖରେ ରହିବାଟା ଯେ ପାପ ହୋଇଗଲା, ଆଉ ଅଧିକାରୀ ମାନେ ପଇସା ନେଉଛନ୍ତି, ଟ୍ୟାକ୍ସ ପେୟର ଟୁ ଆମର ପଇସା ନେଉଛନ୍ତି, ଦରମା ପାଉଛନ୍ତି ସାର୍। କାର୍ଯ୍ୟକାରୀ କଲାବେଳେ କ'ଣ ପାଇଁ କରୁନାହାନ୍ତି, ଆଉ ତାଙ୍କ ଉପରେ କାହିଁକି ଆକ୍ସନ୍ ହେଉନି ମୁଁ ଜାଣିପାରୁନି ସାର୍। ଏଇ ଗୋଟେ କଥା, ଭୋଟ ମାଗିବାକୁ ଆସିଲା ଆଜ୍ଞା, ଭୋଟ ବର୍ଜନ କରିଦେବ କାହିଁକିନା ଆମକୁ ଅଲଗା ଦେଶର ନାଗରିକ ପରି ଟ୍ରିଟ୍ କରୁଛନ୍ତି ସାର୍। ଆମର ବ୍ଲକ୍ ପ୍ରଶାସନିକ ଅଧିକାରୀ ଆଉ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମକୁ ଅଲଗା ଦେଶର ନାଗରିକ ପରି ଟ୍ରିଟ୍ କରୁଛନ୍ତି, ସେଥିପାଇଁ ଭୋଟ ବର୍ଜନ କରିଦେବାଟା ଆମର ପାଇଁ ଠିକ୍ ରହିବ ସାର୍। ଆମେ ଭୋଟ ବର୍ଜନ କରିବୁ ସାର୍, ଆମର କୌଣସି ଗାଁ ଲୋକ ପାଣି ସମସ୍ୟା ଯଥେଷ୍ଟ ପରିମାଣରେ ଲାଗି ରହିଛି। ଆମେ ପାଣି ପାଇଁ ବୋଲି ବହୁତ ବର୍ଷ ଦୂରୁ ସେ ଘାଟିରେ, ଏବେ ଆମେ ନିଜେ ନିଜେ ପଥର ପକାଇଲୁ, ନିଜେ ମାଟି ପକାଇକି ସେମିତି ରାସ୍ତା କରିକି ଆମେ ଆଣୁଛୁ ପାଣି, କୌଣସି ସରକାର ଆମ ପ୍ରତି ଧ୍ୟାନ ଦେଉନାହାନ୍ତି। ବସୁଧା ଯୋଜନାରେ ଗାଁକୁ ପାଣି ସଂଯୋଗ ପାଇଁ ବାରମ୍ବାର ଦାବି ହୋଇ ଆସୁଛି, ମାତ୍ର ଏ ଯାଏଁ ପହଞ୍ଚି ପାରିନି ବସୁଧା, ଫଳରେ ପାଣି ପାଇଁ ସଂଗ୍ରାମ କରୁଛନ୍ତି ଲକ୍ଷ୍ମୀପୁରର ମହିଳା। ତେବେ ପ୍ରଶ୍ନ ଉଠୁଛି, ଏମିତି ଆଉ କେତେ ଦିନ? ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।